ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କରୋନା କଟକଣା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆଜି ତରଭା ସହରରେ ବୁଲିଲା ସଚେତନତା ରଥ। ସହରର ମୁଖ୍ୟ ରାସ୍ତା, ବ୍ଲକ, ସମ୍ମୁଖା, ନୂଆପଡ଼ା, ରଥପଡ଼ା ଆଦି ବିଭିନ୍ନ ସ୍ଥାନରେ ସଚେତନତା ରଥରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଅବଗତ କରାଯାଇଛି। ସେହିପରି ତରଭା ପୋଲିସ ତରଫରୁ ସହରରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଯାଇଛି। ଆଇଆଇସି ସୁବ୍ରତ ପାଣିଗ୍ରାହୀ ନିଜେ ଉପସ୍ଥିତ ରହି ଦୋକାନୀଙ୍କୁ ତଥା ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ କରୋନା କଟକଣା ନିୟମ ପାଳନ କରିବା ନେଇ ଅବଗତ କରାଇଥିଲେ। ମାସ୍କ ବ୍ୟବହାର କରିବା, ପରସ୍ପର ମଧ୍ୟରେ ସାମାଜିକ ଦୂରତାକୁ ବଜାୟ ରଖିବା, ଦୋକାନ ବଜାରରେ ଅଯଥା ଭିଡ଼ ନ ଜମାଇବା ଆଦି ନିୟମ ପାଳନ କରିବା ନେଇ ସହରବାସୀଙ୍କୁ ଅନୁରୋଧ କରାଯାଇଥିଲା। ଆସନ୍ତାକାଲିଠାରୁ ତରଭା ସହରରେ ଏହି ନିୟମଗୁଡ଼ିକ କଡ଼ାକଡ଼ି ଭାବରେ ପାଳନ କରାଯିବ। ଯେଉଁ ବ୍ୟକ୍ତି ଏହାର ଖିଲାପ କରନ୍ତି ତାଙ୍କ ଉପରେ ମୋଟା ଅଙ୍କର ଫାଇନ୍ ଲଗାଯିବ ବୋଲି ଜଣାପଡ଼ିଛି। ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ଆଇଆଇସି ଶ୍ରୀ ପାଣିଗ୍ରାହୀଙ୍କ ସହିତ ଏସ୍ଆଇ ଆରତୀ କହର, ନିରୁପମା ସ୍ୱାଇଁ, ନିମାଇ ଚରଣ ବାରିକ ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।